जगत मुंडा जिंदाबाद, लल्लू भाई जिंदाबाद। ମୁଁ ବିଜେପି ସମର୍ଥିତ ପ୍ରାର୍ଥୀ ରୂପେ ବୁଲୁ ପ୍ରଧାନଙ୍କ ସହଯୋଗରେ ଲଢ଼ୁଥିଲି। ଦୁଇଶହ ତେପନ ଖଣ୍ଡ ଭୋଟରେ ମୁଁ ବିଜୟ ଲାଭ କରିଛି। ପଞ୍ଚାୟତବାସୀଙ୍କ ପ୍ରତି ମୋର ଏତିକି ମାନେ ଧନ୍ୟବାଦ ଦେବି, ସେମାନେ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ ମୋତେ ବିଜୟୀ କରିଥିବାରୁ ଏବଂ ପଞ୍ଚାୟତବାସୀଙ୍କର ଯାହା ହକ୍ ତାହା ଦେବା ପାଇଁ ମୁଁ ମୋର କାର୍ଯ୍ୟକ୍ରମ ଜାରି ରଖିବି ଏବଂ ପଞ୍ଚାୟତର ଉନ୍ନତି ଓ ବିକାଶ କାର୍ଯ୍ୟ ପାଇଁ ମୁଁ ମୋର ଲଢ଼େଇ ମଧ୍ୟ ଜାରି ରଖିବି। କେଉଁ ମୁଦ୍ଦା ନେଇକି ଆପଣ ନିର୍ବାଚନ ବୈତରଣୀ? ମୁଁ ପଞ୍ଚାୟତବାସୀଙ୍କର ହକ୍, ଯେଉଁ ହକ୍ କି ଲୁଟି ଚାଲିଥିଲେ ବିଜେଡ଼ି ପ୍ରଶାସକ, ବିଜେଡ଼ିର ନେତା, ବିଜେଡ଼ିର କୁଜି ନେତା, ସେହିମାନଙ୍କର ହକ୍କୁ ଲୁଟି ନେଉଥିଲେ, ସେ ଲୁଟିବା ବିରୁଦ୍ଧରେ ଲଢ଼େଇ କରି ମୁଁ ଏ ବିଜୟ ଲାଭ କରିଛି।